ଦୁର୍ଗାପୁରରେ ରାଜ୍ୟ ସରକାରଙ୍କର ମଦ ନିଗମ ଖୋଲାଯାଇନଥିଲା। ବାରଟା ମଦ ଲାଇସେନ୍ସ ପ୍ରାପ୍ତ ମଦ ପାର୍ସଲ କରିବା ପାଇଁ ଯେଉଁ ଗୋଦାମ ହେଇଛି ସେଇଟା ତ ଦୁର୍ଗାପୁର ହେଇନଥାନ୍ତା। ଏଇ ଅଞ୍ଚଳରେ ଯଦି ଆନ୍ଦୋଳନ ରାଜନୈତିକ ଦଳମାନେ କରିଥାନ୍ତେ ସେଠି ହେଇପାରିନଥା। ସେଇ ସମୟରେ କରୁଥିଲେ ମାନେ ଇଲେକ୍ସନରେ ମଦକୁ ବ୍ୟାନ୍ କରିବେ ଏ ସଶାସ କାରଣ ନାହିଁ। କଂଗ୍ରେସ ଅଛି କୌଣସି ମଦ ମାଂସରେ ବିଶ୍ୱାସ କରେ ନାହିଁ ଏବଂ ଏଇଟା ଏଇ ଟ୍ରେଣ୍ଡକୁ ଚାଲୁ କରିଛି ବିଜୁ ଜନତା ଦଳ ଦୀର୍ଘ 25 ବର୍ଷ ହେଲାଣି ଯୋଉ ଶାସନ କରୁଛି ସେଇ ଟ୍ରେଣ୍ଡକୁ ଚାଲୁ କରିଛି ଯୋଉଠିକି ଗାଁକୁ ଲୋକ ମଦୁଆ ପିଲାଙ୍କୁ ମଦୁଆ କରିକି ମା ମାନଙ୍କୁ ଯୋଉ ମା କହିଲେ ସେ ମା ଜଣେ ବିନା ମଦ ମାଂସରେ ଇଲେକ୍ସନ ସମ୍ଭବ ନୁହେଁ ସମ୍ଭବ ନୁହେଁ ଆଜ୍ଞା। ଆପଣମାନେ କହୁଥିଲେ ସହମତ ଯେ ମା ମାନେ ଯୋଉ କହୁଛନ୍ତି ବିନା ମଦରେ ଇଲେକ୍ସନ ସମ୍ଭବ ନା ନାହିଁ ସମ୍ଭବ।